ଜୟ ଜଗନ୍ନାଥ। ଆଶା ସବୁ ଭଲ ଥିବେ, ଖୁସିରେ ଥିବେ। ମୁଁ ଆପଣଙ୍କ ପ୍ରିୟ ଦୈବିକ। ଆପଣମାନେ ଜାଣିଥିବେ କି ମୋ ଘର ହେଉଛି ବାରିପଦା। ସାଙ୍ଗମାନେ, ଏବେ ମୁଁ ବାହାରକୁ ଯିବି। ଆପଣମାନେ ଜାଣିଥିବେ କି ମୁଁ ରେଡି ହେଇଛି, କୋଉଠି ଯାଉଛି, କୋଉଠି କ'ଣ କରୁଛି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ମୋତେ ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଏଠି କୋଉଠିକି ଆସିଛି ଜାଣିପାରୁଛନ୍ତି? ମୁଁ ସେଇଠି ମୋ ବାରିପଦା ହେଇଥିବା 62 ମା ପୂଜା ପାଖକୁ। ସାଙ୍ଗମାନେ, ଦେଖିପାରୁଛନ୍ତି କେତେ ଲମ୍ବା ଲାଇନ? ବାବାରେ ବାବା, ଏତେ ଭିଡ଼ ଅଛି। ମୁଁ ମାଙ୍କ ପାଖକୁ ଯିବି ପାରିବି ତ? ମୁଁ ଆସିଗଲି ଭିତରକୁ, ମୋ ମାଙ୍କୁ ଦେଖିଦେଲି। ଆପଣ ବି ଦେଖି ଚାଲନ୍ତୁ, ଆମର ଏଇଠି ପୁରା ବଢିଆ ହେଇଛି। ଦେଖୁନାହାନ୍ତି ସାଙ୍ଗମାନେ, ମା କେତେ ସୁନ୍ଦର ଲାଗୁଛନ୍ତି। ସାଙ୍ଗମାନେ, ମୁଁ ଦିନରେ ଆସିପାରିନଥିଲି, ସେତେବେଳେ ପରା ମୁଁ ସ୍କୁଲ ପଳେଇଥିଲି। ସେଥିପାଇଁ ମୁଁ ପାପା କହିଲି, ଟିକେ ମାଙ୍କ ପାଖକୁ ନେଇକି ଚାଲ। ତାପରେ ମତେ ଇଚ୍ଛା ହେଲା ମାଙ୍କର ପ୍ରସାଦ ଖାଇବା। ସାଙ୍ଗମାନେ, ମୁଁ ସେଠି ଯାଇକି ଦେଖିଲି, ସେଠି ବହୁତ ଭିଡ଼ ଥିଲା। ବାବାରେ ବାବା, ଏତେ ଲମ୍ବା ଲାଇନ ଯେ ଲମ୍ବା ଲାଇନ ଲଗେଇକି ଆମକୁ ପ୍ରସାଦ ଖାଇବା ପଡ଼ିବ। ଲାଇନରେ ନ ଆସିଲେ ଆମକୁ ଭୋଗ ମିଳିବନି। ହଉ, ଠିକ ଅଛି ସାଙ୍ଗମାନେ, ମୁଁ ମାଙ୍କର ସିନ୍ଦୁର ଲଗେଇକି ନମ କରିକି ପଳେଇବି ଘରକୁ। ମୁଁ ନମ କରିକୁ ଉଠିଲା ବେଳକୁ ନନା ମାନେ ମୋତେ ଡାକିଲେ। ମୋତେ ପଚାରିଲେ କି ତମ ନାଁ କ'ଣ, ତମ ଘର କୋଉଠି, ତମେ କୋଉ ସ୍କୁଲରେ ପାଠ ପଢୁଛ? ମୁଁ ସବୁ କହିଦେଲି। ତାପରେ ମୋତେ ପଚାରିଲେ କି ତମେ ପ୍ରସାଦ ଖାଇଛ? ମୁଁ କହିଲି ନା। ତାପରେ ମାଙ୍କ ପାଖରେ ଭୋଗ ଲାଗିଥିଲା, ନନା ମୋତେ ଖୋଲିକି ଟିକେ ଖାଇଦେଲେ। ତାପରେ ମୁଁ ପୁରା ଖୁସି ହେଇଗଲି। ଯେଟା ମୋତେ ଇଚ୍ଛା ଥିଲା, ସେଟା ମୋତେ ମିଳିଗଲା। ମୋତେ ଟିକେ ଇଚ୍ଛା ହେଇଥିଲା ମାଙ୍କ ଭୋଗ ଖୁଆଇବାକୁ, ମୁଁ ଖାଇଦେଲି, ପୁରା ଖୁସି ହେଇଗଲି। ସାଙ୍ଗମାନେ, ଆପଣଙ୍କୁ ମୁଁ ଦେଖାଉଛି ବାହାରେ କେତେ ଲମ୍ବା ଲାଇନ ଲାଗିଛି। ଏ ଦେଖନ୍ତୁ ସାଙ୍ଗମାନେ, ପ୍ରସାଦ ପାଇଁ ବହୁତ ଲମ୍ବା ଲାଇନ ହେଇଛି। ତାପରେ ମୁଁ ପାପା କହିଲି, ଟିକେ ଜଗନ୍ନାଥ ମନ୍ଦିର ପାଖରେ ନେଇକି ଚାଲ। ତାପରେ ପାପା ମତେ ଜଗନ୍ନାଥ ମନ୍ଦିର ପାଖରେ ନେଇ ଆସିଲେ। ସାଙ୍ଗମାନେ, ଏଠି ବଢିଆ ଦହି ଆଳୁ ମିଳେ। ତାପରେ ମୁଁ ଏଠି ଆସିକି ତିନିଟା ପ୍ଲେଟ୍ କହିତେ କହିଲି, ମୋର, ପାପାର, ମାମାର। ହଁ ସାଙ୍ଗମାନେ, ବଢିଆ ଟେଷ୍ଟି ହେଇଛି। ସାଙ୍ଗମାନେ, ଆଜିକା ପାଇଁ ଏତିକି ଭିଡ଼ିଓ। କାଲି ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହବା। ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ।